Hello my dear students, welcome to our channel Nirmal Sir Academy. ଆଜି ଆମେ ଅଷ୍ଟମ କ୍ଲାସ୍ର, ଅଷ୍ଟମ କ୍ଲାସ୍ ପାଇଁ ଆଜି ଆମେ କ୍ଲାସ୍ଟି ନେବା। ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାମାନେ ଧ୍ୟାନ ଦିଅନ୍ତୁ ଯେ ତୁମମାନଙ୍କର ଯେଉଁ ଅଛି ଅଙ୍କନର ପ୍ରଥମ ଅଧ୍ୟାୟ ଅଛି 4A ଅନୁଶୀଳନୀ, ଆଜି ଆମେ ତାକୁ କଣ୍ଟିନ୍ୟୁ କରିବା। ତ ତୁମମାନେ ସମସ୍ତେ ପିଲାମାନେ ଜାଣିଛ କୋଣ ଅଙ୍କନ କେମିତି କରାଯାଏ ଆଉ କୋଣ ସମଦ୍ୱିଖଣ୍ଡ କେମିତି କରାଯାଏ। କୋଣ ସମଦ୍ୱିଖଣ୍ଡ ସମସ୍ତେ ଜାଣିଛ। ତ ତେଣୁକରି ଆମେ ଆଉ କୋଣ ସମଦ୍ୱିଖଣ୍ଡ ବିଷୟରେ କିଛି ନ କହି ଆମେ ଡାଇରେକ୍ଟ ପଳେଇବା। ତ୍ରିଭୁଜ ଅଙ୍କନର ପ୍ରଥମ ସର୍ତ୍ତ ହେଉଛି ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। ପ୍ରଥମେ ଆଜି ପଢ଼ିବା ଅଙ୍କନ 1ରେ, 4A ପାଇଁ ଅଙ୍କନ 1ରେ ପଢ଼ିବା ଆମେ ତିନି ବାହୁର ଦୈର୍ଘ୍ୟ, ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କ'ଣ ପଢ଼ିବା ନା ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ତ୍ରିଭୁଜ ଅଙ୍କନ। ତ କେମିତି କରିବା ପିଲାମାନେ? ସର୍ତ୍ତ କ'ଣ ନା ଆମେ ୟାକୁ ସର୍ଟରେ ମନେ ରଖିପାରିବା। ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି ମାନେ ଆମେ ତାକୁ କହିପାରିବା ବା ବା ବା, ବାହୁ ବାହୁ ବାହୁ। ତିନି ବାହୁ ଦୈର୍ଘ୍ୟ, ତ ବାହୁ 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 ଆମେ ନେବା। ଆଚ୍ଛା, ଚାଲ ଦେଖିବା କେମିତି ଅଙ୍କନଟା କରିବା। ଆମେ ପ୍ରଥମେ କନସେପ୍ଟ ଶିଖିବା, କେମିତି ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରାଯାଏ। ତାପରେ ଆମେ ଅନୁଶୀଳନୀ 4Aର ସମସ୍ତ ନମ୍ବର କରିବା। ହେଲା? ଆଚ୍ଛା, କୋଶ୍ଚିନ୍ ଅଛି। କୋଶ୍ଚିନ୍ କ'ଣ ଅଛି ନା କୋଶ୍ଚିନ୍ ଅଛି ତ୍ରିଭୁଜ ABC ଅଙ୍କନ କର, ଅଙ୍କନ କର, ଯାହାର କ'ଣ ଦତ୍ତ ଅଛି ପିଲେ? ଯାହାର ସାନ ଏ 7 ସେମି, ସାନ ବି 6 ସେମି ଓ ସାନ ସି 5 ସେମି। ପିଲେ, ଯେଉଁ ସାନ ଏ ଦେଲା, ସାନ ବି ଦେଲା, ସାନ ସି ଦେଲା, ତା ମାନେ କ'ଣ ଜାଣିଛ? ଆମେ ରଫ୍ ଚିତ୍ର ମାଧ୍ୟମରେ ବୁଝିବା। ଆମେ ଗୋଟେ ତ୍ରିଭୁଜ କରିଦେବା, ଯେକୌଣସି ଗୋଟେ ରଫ୍ ଚିତ୍ର ଗୋଟେ କରିଦେବା, ତା ନାଁ ଦେଇଦେବା ABC। ବୁଝିଲା? ଏ ଯେଉଁ ସାନ ଏ କହିଲେ ଏ କୋଣକୁ ବୁଝାଏ, ସାନ ବି କହିଲେ ବି କୋଣକୁ ବୁଝାଏ, ସାନ ସି କହିଲେ ସି କୋଣକୁ ବୁଝାଏ। ବୁଝିଲ ଏବେ? ଆଚ୍ଛା, ଏଇ ଯେଉଁ ଏ ଦେଲା, ତମେ କହିବ ସାର୍ କୋଣକୁ ତ ବୁଝାଏ, ତ ଏଠି 7 ସେମି କ'ଣ ଦେଲା? ନା, ଏଇ ଯେଉଁ ଏ କୋଣକୁ ସାନ ଏ ବୁଝାଏ, ତାର ବିପରୀତ ବାହୁ କିଏ ହେବ? ସମ୍ମୁଖୀନ ବାହୁ। ଏ କୋଣର ସମ୍ମୁଖୀନ ବାହୁ କିଏ ନା ବିସି। ତା ମାନେ ଏଠି ଡାଇରେକ୍ଟ ବିସି ନ ଲେଖି ଲେଖିଲା ଏ, ସାନ ଏ ସମାନ 7 ସେମି। ତ ତମମାନଙ୍କୁ ବୁଝିବାକୁ ହେବ ଯେ ସାନ ଏ କହିଲେ କୋଉ ବାହୁ ନା ଏ କୋଣର ସମ୍ମୁଖୀନ ବାହୁ ହେଉଛି ବିସି। ତା ମାନେ ବିସି ହେଉଛି ଏଠି 7 ସେମି। ଆମେ ଲେଖିଦେବା ତାହେଲେ ବିସି ବାହୁ ସମାନ 7 ସେମି। ତାପରେ ସାନ ସି, ସାନ ବି କହିଲେ, ସାନ ବି କହିଲେ ତାର ସମ୍ମୁଖୀନ ବାହୁ କିଏ ହେବ? ଏସି। ତାହେଲେ ଏସି ବାହୁ ହେଇଯିବ 6 ସେମି। ଆମେ ଲେଖିଦେବା ଏଠି ଏସି ବାହୁ 6 ସେମି। ତାପରେ ସାନ ସି କହିଲେ କୋଉ ବାହୁକୁ ବୁଝେଇବ ନା ଏ ବି ବାହୁକୁ ବୁଝେଇବ। ଆଚ୍ଛା, ଆମେ ଲେଖିଦେବା ଏ ବି ବାହୁ ସମାନ କେତେ ସେମି ପିଲେ? 5 ସେମି। ବୁଝିଲା ଏବେ? କ୍ଲିୟର? ଏବେ ରଫ୍ ଚିତ୍ର ଆମେ ପାଇଗଲେ। ଏବେ ଆମେ କ'ଣ କରିବା ନା ଅଙ୍କନ କରିବା। କେମିତି ଅଙ୍କନ? ଆଚ୍ଛା ପିଲାମାନେ, ଆମେ ସମସ୍ତେ ରଫ୍ ଚିତ୍ର କଲେ। ରଫ୍ ଚିତ୍ରରୁ ଜାଣିପାରୁଛ ଭୂମି ସଂଲଗ୍ନ ବାହୁ କାହାକୁ ନେଇଛି? ବିସି। କେତେ ସେମି? 7 ସେମି। ଆମେ କ'ଣ କରିବା ପିଲେ? ଅଙ୍କନ ପ୍ରଣାଳୀରେ, ଅଙ୍କନ ପ୍ରଣାଳୀରେ ଆମେ କ'ଣ କରିବା ନା ଅଙ୍କନ ପ୍ରଣାଳୀରେ ଆମେ କରିବା ଯେ ପ୍ରଥମେ ଆମେ ଯେକୌଣସି ରେଖାଖଣ୍ଡଟିଏ ନେବା। ରେଖାଖଣ୍ଡ ହଉ, ରଶ୍ମି ହଉ, ତୁମେ ଯାହା ନିଅ। ଆମେ ଗୋଟେ ମନ ଇଚ୍ଛା ଗୋଟେ ରଶ୍ମି ନେଇଗଲେ, ତା ନାଁ ଦେଇଦେବା, ଆମେ ଦେଇଦେବା ଏଲ୍ ରଶ୍ମି। ତା ନାଁ କ'ଣ? ଏଲ୍ ରଶ୍ମି। ଆଚ୍ଛା, ଆମେ ବିସି ଭୂମି ସଂଲଗ୍ନ ବାହୁ ନେବା। ତାହେଲେ ବି ବିନ୍ଦୁ, ବି ଏଇ ଯେଉଁ ଆଦ୍ୟ ବିନ୍ଦୁର ନାଁ ଆମେ କ'ଣ ଦେବା ନା ବି। ବିସି ଆମେ ସ୍କେଲ୍ ଉପରୁ କ'ଣ କରିବା ନା 7 ସେମି କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ ନେବା। ତ କମ୍ପାସର ମୁନକୁ ବି ବିନ୍ଦୁ ଉପରେ ରଖି 7 ସେମି ଦାଗ ଦେବା। ଏଇ ଯେଉଁ ବିନ୍ଦୁ ପାଇଲେ ତା ନାଁ ଦେବା ସି। ତାହେଲେ ବିସି ଆମର କେତେ ସେମି ନା 7 ସେମି। ବୁଝିଲ ଏବେ? ଆଚ୍ଛା, ଏବେ ତାପରେ କ'ଣ କରିବା ନା ତାପରେ ଦେଇଛି ଏ ବି ବାହୁ କେତେ? 5 ସେମି। ସ୍କେଲ୍ ଉପରୁ 5 ସେମି ନେଇ ବି ବିନ୍ଦୁ ଉପରେ ରଖି ଏପଟେ ଗୋଟେ ଦାଗ ଦେବ। କେତେ? 5 ସେମି। ତାପରେ ଏସି ବାହୁ କେତେ ଦେଇଛି? 6 ସେମି। ସି ବିନ୍ଦୁ ଉପରେ ତୁମେ କମ୍ପାସର ମୁନ ରଖି ଏପଟେ ଗୋଟେ ସମଦ୍ୱିଖଣ୍ଡ, ପୁଣି ଗୋଟେ ଏପଟେ ଚାପ କାଟିବ। ଏ ଯେଉଁ ଚାପ ଯେଉଁ ବିନ୍ଦୁକୁ ଇଏ କରୁଛି, ସୃଷ୍ଟି କରୁଛି, ତା ନାଁ ଦେଇଦେବ ଏ ବିନ୍ଦୁ। ଏସ୍କୁ ବି ସହିତ ଯୋଗ କରିବ, ଏ କୁ ସି ସହିତ ଯୋଗ କରିବ। ଟିକେ ଏପଟ ସେପଟ ହେଇଗଲା। ତ ଏଇଟା ହେଇଯିବ 5 ସେମି, ଏଇଟା ହେଇଯିବ 6 ସେମି। ଏବେ ତୁମେ ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜ ଏ ବି ସି ପାଇଛ। ତ ଲେଖିବ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଲେ ସମସ୍ତେ? ବହୁତ ସହଜ ଅଛି। ଆଉ ଗୋଟେ କୋଶ୍ଚିନ୍ କରି ଜାଣିବା ପିଲେ। ଆଉ ଗୋଟେ କୋଶ୍ଚିନ୍ କରିବା। ସେକେଣ୍ଡ କୋଶ୍ଚିନ୍ ହେଉଛି, ସେକେଣ୍ଡ କୋଶ୍ଚିନ୍ରେ ପୁରା ସମସ୍ତେ ବୁଝିବାକୁ ଚେଷ୍ଟା କର। ବୁଝିଲା ପିଲାମାନେ? ମୁଁ ଗୋଟେ କାମ କରୁଛି, ତୁମମାନଙ୍କ ପାଇଁ ଅନୁଶୀଳନୀ 4Aର 2 ନମ୍ବରଟା କରୁଛି। ବୁଝିଲା? 2 ନମ୍ବରଟା କରୁଛି। 2 ନମ୍ବର କୋଶ୍ଚିନ୍ କ'ଣ ଅଛି? 2 ନମ୍ବର କୋଶ୍ଚିନ୍ ଅଛି ତ୍ରିଭୁଜ ଏ ବି ସି ର, ଏ ବି ସି ର ଏ ବି ବାହୁ is equal to BC ବାହୁ is equal to AC ବାହୁ is equal to 6.1 semi. ପଚାରିଛି, ତ୍ରିଭୁଜଟି ଅଙ୍କନ କରି, ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ମାପି ନିର୍ଣ୍ଣୟ କର। ତ ପିଲାମାନେ, କ'ଣ କେମିତି କରିବା? ତ୍ରିଭୁଜ ଏବିସିରେ AB is equal to BC is equal to AC। ତାମାନେ ଆମେ ପିଲାମାନେ କ'ଣ କରିବା? ଏଠି ଗୋଟେ ରଫ୍ ଚିତ୍ର କରିବା। ପ୍ରଥମେ ସମସ୍ତଙ୍କୁ କହି ରଖୁଛି, ରଫ୍ ଚିତ୍ରଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଗ ରଫ୍ ଚିତ୍ର କରି ବୁଝ, ତାପରେ ତୁମେ ମେନ୍ ଅଙ୍କନ କରିବ। ତ୍ରିଭୁଜ ଏବିସିରେ ଏ ବି ସମସ୍ତ ବାହୁ ସମାନ, ଏ ବି, ବି ସି, ଏ ସି। ତାମାନେ ଇଏ ହେଇଯିବ 6.1, ଇଏ 6.1, ଇଏ ହେଇଯିବ 6.1। ବୁଝିଲା? ଏବେ ଆମେ କ'ଣ କରିବା ନା ଅଙ୍କନ। ଅଙ୍କନରେ ଆମେ କ'ଣ କରିବା? ଯେମିତି ମୁଁ କହିଥିଲି ପିଲାମାନେ, ମନ ଇଚ୍ଛା ଗୋଟେ ରେଖାଖଣ୍ଡ ନେଇଯାଅ। ତାର ନାଁ ବି, ଆଦ୍ୟ ବିନ୍ଦୁ ନାଁ, ଭୂମି ସଂଲଗ୍ନ ବାହୁ 6.1। ତ ସବୁ ବାହୁ ସମାନ, ତ 6.1 ସ୍କେଲ ଉପରୁ ଦାଗ ଦେଇଦିଅ। ୟା ନାଁ ଦେଇଦିଅ ସି ବିନ୍ଦୁ। ହେଇଗଲା 6.1। ପୁଣି ବି ବିନ୍ଦୁ ଉପରେ ରଖି ଏ ବି ରେଖାଖଣ୍ଡ ସ୍କେଲ ଉପରୁ 6.1 ଏପଟେ ଗୋଟେ ଚାପ କାଟ। ପୁଣି ସେଇ 6.1କୁ ଏପଟ ବିନ୍ଦୁ ରଖି ଏପଟେ କାଟ। ଏଇ ଯେଉଁ ବିନ୍ଦୁ ପାଇଲ, ୟା ନାଁ ଦେଇଦିଅ ଏ ବିନ୍ଦୁ। ଏ କୁ ବି ସହିତ ଯୋଗ କରିଦିଅ, ଏ କୁ ସି ସହିତ ମଧ୍ୟ ଯୋଗ କରିଦିଅ। ଆଚ୍ଛା, ଯେତେବେଳେ ତୁମେ ପାଇଗଲ ଇଏ ସବୁ 6.1, ଇଏ 6.1 ହେଇଗଲା। ପିଲା, ତୁମମାନେ ସମସ୍ତେ ଜାଣିଛ, ଯଦି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତେବେ ଗୋଟେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେଇଥିବ? ସମବାହୁ ତ୍ରିଭୁଜ। କି ପ୍ରକାର ତ୍ରିଭୁଜ? ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଇଯିବ ନା ପ୍ରତ୍ୟେକ କୋଣ ହେଇଯିବ 60 ଡିଗ୍ରୀ। ହେଲା? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶି, ତମେ ସମସ୍ତେ ଜାଣିଛ, 180 ଡିଗ୍ରୀ। ଆଚ୍ଛା, ପ୍ରତ୍ୟେକ କୋଣ ହେଇଯିବ କେତେ? 60 ଡିଗ୍ରୀ। ଅତଏବ ତ୍ରିଭୁଜ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଓକେ, ଆଶା କରିବି ଏଇ ଦୁଇଟି କୋଶ୍ଚିନ୍ରେ 4A ଅନୁଶୀଳନୀ କମ୍ପ୍ଲିଟ୍। ତ ଆଉ କାହାର କ'ଣ ଯଦି କୌଣସି ନମ୍ବର ଡାଉଟ୍ ରହିବ 4Aରେ, କମେଣ୍ଟ ବକ୍ସରେ ଦେବେ। ସେଇଟାକୁ ମୁଁ ନେକ୍ସଟ କ୍ଲାସ୍ରେ ତାର ସଲ୍ୟୁସନ୍ ବୁଝେଇବି ତୁମମାନଙ୍କୁ ସମସ୍ତଙ୍କୁ। ତ ଆଶା କରିବି, ଯଦି ଏଇ ଦୁଇଟା କୋଶ୍ଚିନ୍ ଉପରେ 4A ସମସ୍ତେ କମ୍ପ୍ଲିଟ୍ ଭାବୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଆଉ ନେକ୍ସଟ କ୍ଲାସ୍ରେ ଆମେ ନେବା 4B। ହେଲା ପିଲାମାନେ? ଆଉ ରହୁଛି।